କାନ୍ତ ଜେନା, ମୁଁ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘର ସାଧାରଣ ସମ୍ପାଦକ ଅଛି। କ'ଣ ହେଇଛି ଆଜି ସାମ୍ବାଦିକ ସମ୍ମିଳନୀ? ଆଜିର ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଆମେ ଯେଉଁ ଡାକିଛୁ, ସଂଘ ପକ୍ଷରୁ 5 ଦଫା ଦାବି ନେଇ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ତା ପାଇଁ ସମୟ ସୀମା ଦେଇଛୁ। ଚଳିତ ମାସ 15/4/2023 ସୁଦ୍ଧା ଆମ ଦାବି ପ୍ରତି ସରକାର ଯଦି କିଛି ସକାରାତ୍ମକ ପଦକ୍ଷେପ ନ ନିଅନ୍ତି, ତାପରେ 17 ତାରିଖ ଠାରୁ ଆମେ ସମୂହ ଭାବରେ ସାରା ରାଜ୍ୟର ଫାର୍ମାସିଷ୍ଟ ମାନେ ଛୁଟି ନେବୁ, ସ୍ୱାସ୍ଥ୍ୟ ସେବାର ସହଯୋଗ କରିବୁ ନାହିଁ। ଏଇଟା ଜଣେଇ ଦେବା ପାଇଁ ଜନସାଧାରଣଙ୍କୁ, ଆମର କର୍ତ୍ତୃପକ୍ଷଙ୍କୁ, ଆପଣମାନଙ୍କୁ ଆମର ଅନୁରୋଧ। ଆମେ ଆପଣମାନଙ୍କୁ ଏଥିପାଇଁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ। ଆଗରୁ ସରକାରଙ୍କୁ ଜଣେଇଥିଲେ ନା ଏଇଟା? ଆମେ ଆ ପୂର୍ବରୁ ବହୁତ ଥର ଜଣେଇଛୁ। ଏଇଟା ତ ଦୀର୍ଘ ଦିନର ଦାବି ଆମର। ଚଳିତ ବର୍ଷ ମଧ୍ୟ ଗଲା ସେପ୍ଟେମ୍ବର 1 ତାରିଖରୁ ଆମେ ଯେତେବେଳେ ରିପୋର୍ଟ ରିଟର୍ଣ୍ଣ କାମ ବନ୍ଦ କରିଥିଲୁ, ସେତେବେଳେ ମଧ୍ୟ ଆମ ଦାବି ଉପସ୍ଥାପନ କରିଥିଲୁ। ବର୍ତ୍ତମାନ ସୁଦ୍ଧା ସରକାର ତା ଭିତରେ କିଛି ପଦକ୍ଷେପ ନେଇନାହାନ୍ତି। ଆମର କ୍ୟାଡର ଷ୍ଟ୍ରକ୍ଚର ଯେଉଁଟାକି 10 ବର୍ଷ ହେଲା କାର୍ଯ୍ୟକାରୀ ହେଉନି, ତା ଭିତରେ ତ ଆମେ ଅନେକ ଥର ଆମର ଉପରିସ୍ଥ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ, ସବୁ ଲେବୁଲରେ ଆମେ ଆଲୋଚନା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ପାଇନୁ। ସାର୍, ଆଜି ବିଗତ ଦିନରେ କ'ଣ ସବୁ ମୁଖ୍ୟ ସମସ୍ୟା ଉତ୍ପନ୍ନ ହେଲା, ଯାହାଦ୍ୱାରା କି ଆଜି ଆପଣ ସାମ୍ବାଦିକ ସମ୍ମିଳନୀ? ମୁଖ୍ୟ ସମସ୍ୟା ଭାବରେ ଆମେ ବର୍ତ୍ତମାନ ଯେଉଁ 5ଟି ମୁଖ୍ୟ ସମସ୍ୟା ଉପସ୍ଥାପନ କରୁଛୁ, 1 ନମ୍ବର କଥା ହେଉଛି ଫାର୍ମାସିଷ୍ଟ ମାନଙ୍କର ମୂଳ ଦରମା 2400 ଗ୍ରେଡ୍ ପେ ପରିବର୍ତ୍ତେ 2800 କରାଯାଉ। ସେଟା ଭାରତର ସବୁ ରାଜ୍ୟରେ ଦିଆହେଉଛି, କେନ୍ଦ୍ର ସରକାର ମଧ୍ୟ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ ଦେଉଛନ୍ତି। ଓଡ଼ିଶା ସବୁଠୁ କମ୍ରେ ଦେଉଛି, ଯେଉଁଟାକି ଆମେ ବିରୋଧ କରିକିରି ମାଗୁଛୁ 2800 କରାଯାଉ। ଦ୍ୱିତୀୟ କଥା ହେଉଛି ଆମର ଫାର୍ମାସିଷ୍ଟ ସର୍ଭିସ କ୍ୟାଡର, ଯେଉଁଟାକି 24/8/2013ରେ ସକାଳ ମାନେ ପ୍ରକାଶ କରିଥିଲେ, ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଚାହୁଁଛି 1/1/2016ରୁ। ସଂଘ ପକ୍ଷରୁ ଆମେ ତାକୁ ବିରୋଧ କରୁଛୁ। ଆମେ କହୁଛୁ ସେଇଟା 24/8/2013ରୁ କାର୍ଯ୍ୟକାରୀ କରାଯାଉ। ସରକାର ନିଜେ ସେ ନିୟମ କରିଛନ୍ତି, ବର୍ତ୍ତମାନ ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଆମେ ବିରୋଧ କରୁଛୁ। ଫାର୍ମାସିଷ୍ଟ ପଦବୀର ନାମକରଣ ପରିବର୍ତ୍ତନ କରାଯାଇ ଫାର୍ମାସି ଅଫିସର କରାଯାଉ। 2013 ପୂର୍ବରୁ ଠିକାରେ ନିଯୁକ୍ତି ପାଇକରି କାର୍ଯ୍ୟ କରି ଆସୁଥିବା ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର କାର୍ଯ୍ୟକାଳକୁ ବରିଷ୍ଠତା ପାଇଁ ବିବେଚନା କରାଯାଉ, ଆର୍ଥିକ ସୁବିଧା ସେମାନଙ୍କ ପାଇଁ ନିଶ୍ଚିତ କରାଯାଉ। ଆମର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଏଥିରେ କାର୍ଯ୍ୟ କରୁଥିବା ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀମାନେ, ଯେଉଁମାନେ କି 12ରୁ 15 ବର୍ଷ ବର୍ତ୍ତମାନ ସୁଦ୍ଧା କାମ କଲେଣି, ସେମାନଙ୍କୁ ଆମର ଦାବି ଯେ ନିୟମିତ ଖାଲି ସ୍ଥାନରେ ତାଙ୍କ ନିଯୁକ୍ତି ଦିଆଯାଉ ତାଙ୍କୁ। ଏଇଟା ହେଉଛି ଆମର ଏଇ 5ଟି ଦାବି, ମୁଖ୍ୟ ଦାବି। ଆକୁ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରି 15 ତାରିଖ ସମୟ ସୀମା ଦେଇଛୁ। ଧନ୍ୟବାଦ।